ବଲାଙ୍ଗୀର ପାଟନାଗଡ଼ ଜଙ୍ଗଲରେ ପୋଲିସ ଓ ମାଓବାଦୀ ଗୁଳି ବିନିମୟ, ଦୁଇ ମାଓବାଦୀ ମୃତ, AK-47 ଓ SLR ବନ୍ଧୁକ ଜବତ, କମ୍ବିଂ ଅପରେସନ୍ ଜାରି। କୁନ୍ଦୁଲି ମାମଲାର ସାକ୍ଷ୍ୟ ଗ୍ରହଣ, ଜୟପୁର ଜିଲ୍ଲା ଜଜ୍ କୋର୍ଟରେ ପଟାଙ୍ଗୀ ଥାନା ଅଧିକାରୀ ଓ HRPC ଇନ୍ସପେକ୍ଟର ମମତା ପାଣିଗ୍ରାହୀ ଦେବେ ସାକ୍ଷ୍ୟ। ବରଗଡ଼ରେ ପୋଲିସର ଅମାନୁଷିକ ଅତ୍ୟାଚାର, ରାସ୍ତାରେ ଗାଡ଼ି ରଖିବାକୁ କେନ୍ଦ୍ର କରି ଯୁବକକୁ ମାଡ଼, ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। କାଳବୈଶାଖୀ ବର୍ଷା, 7ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ, 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ମା ପାଇଁ ଦିନଟିଏ, ସମଗ୍ର ବିଶ୍ୱରେ ମାତୃଦିବସ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ସୁଦର୍ଶନ। ହିମେଶ ସାଜିଲେ ବର, ଗର୍ଲଫ୍ରେଣ୍ଡ ସୋନିଆ କପୁରଙ୍କୁ କଲେ ବିବାହ, ସୋସିଆଲ ମିଡିଆରେ ସେୟାର କଲେ ଫଟୋ।